ହ୍ୟାଲୋ ସାଙ୍ଗମାନେ, ତ ଆଜି ଆପଣମାନଙ୍କ ସାଥେ ମୁଁ ଗୋଟେ ନୂଆ ରେସିପି ସେୟାର କରିବା ପାଇଁକି ଯାଉଛି, ଯେଉଁଟାକି କଖାରୁ ପତ୍ର ଆଉ ବେସନ ତରକାରୀ। ତ କଖାରୁ ପତ୍ରଟିକୁ ଆଣି ଭଲସେ ସଫା କରି ଧୋଇଦେବେ। ତା ଦେହରେ ବେସନକୁ ଏମିତି ଦେଇକି ଗୁଡ଼େଇକି ସିଝିବା ପାଇଁକି ଛାଡ଼ିଦେବେ। ତ ସିଝିଗଲା ପରେ କଖାରୁ ପତ୍ରଟିକୁ କାଢ଼ିକି ଏମିତି ଛୋଟ ଛୋଟ ପିସ୍ କରି କାଟିଦେବେ। କାଟି ସାରିଲା ପରେ ୟାକୁ ୟାକୁ ଛାଣିବା ପାଇଁକି ଛାଡ଼ିଦେବେ। ଆଣ୍ଡ ଏଇଠି ଆଜି ଆମର ବାପା ରୋଷେଇ କରୁଛନ୍ତି। ତ ମୁଁ ୟାକୁ ଟିକେ ଟେଷ୍ଟ କଲି। ଟେଷ୍ଟଟା ପୁରା ପକୋଡ଼ି ଟାଇପ୍ର ଥିଲା। ତାପରେ କିଛି ଆଳୁକୁ ଭାଜିଦେଲେ, କିଛି ଗୋଟା ମସଲା ଦେଇକି ଫୁଟେଇବା ପାଇଁ ଛାଡ଼ିଦେଲେ। ତାପରେ ପିଆଜ, ଅଦା, ରସୁଣ ପେଷ୍ଟ ଦେଇକି, କିଛି ଗୁଣ୍ଡ ମସଲା ଦେଇକି ବାବା ୟାକୁ ବଢ଼ିଆ ସେ ଘାଣ୍ଟି ଦେଲେ। ତ ଆଜି ବାପା ରୋଷେଇ କରୁଛନ୍ତି, କାହିଁକି ନା ତାଙ୍କ ବଡ଼ ଝିଅ ଜୋଇଙ୍କର ଫରମାଇଶ ଥିଲା। ତାପରେ ଟମାଟୋ ଆଉ ନଡ଼ିଆ କୋରାକୁ ଦେଇକି ଟିକେ ଗୋଳେଇ ଦେଲେ। ଗୋଳେଇ ସାରିବା ପରେ ଭଜା ଯାଇଥିବା ଆଳୁକୁ ଦେଇକି, ପାଣି ଦେଇକି ସିଝିବା ପାଇଁକି ଛାଡ଼ିଦେଲେ। ସିଝି ସାରିବା ପରେ ଛଣା ହେଇଥିବା ବେସନ ପତ୍ରକୁ ଛାଡ଼ିଦେଲେ। ଫରମାଇଶ ଏଇ ଦୁଇ ଜଣଙ୍କର।